ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆମ ରୋଷେଇ ଘରକୁ। ଏଇ ବରା ଗୁଡ଼ା ଦେଖିକି ଆପଣ ଜାଣିପାରୁଛନ୍ତି କି ଏଇଟା କ'ଣ ହେଇଥିବ। ବହୁତ ଲୋକ ଏଇଟାକୁ ଗେସ୍ କରିସାରିବେଣି ଅଲରେଡ଼ି। ଏଇଟା ହେଉଛି ଆମର ମାଛ ବିହନ ଭଜା, ଯେଉଁଟାକି ଓଡ଼ିଶାର ଗୋଟେ ବହୁତ ହି ଫେମସ୍ ରେସିପି ଆପଣ କହିପାରିବେ। ବର୍ଷା ଦିନେ ନର୍ମାଲି ମାଛ ସହିତ ବିହନ ବି ମିଳିଥାଏ, ଆଉ ଘରେ ସେଇଟା ଭଜା କରି ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଦେଖିନେବା ଆଜିର ମାଛ ବିହନ ବରାର ବହୁତ ହି ସରଳ ଆଉ ସିମ୍ପଲ୍ ରେସିପି। ହଁ, ଆପଣ ଥରେ ଦେଖି ସାରିଲା ପରେ ଘରେ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଏଇ ସୁପର ଟେଷ୍ଟି ମାଛ ବିହନ ବରା ପାଇଁ ମୁଁ ଏଠି ନେଇଛି ବିହନ। ଏଠି ପାଖାପାଖି 300 ଗ୍ରାମର ବିହନ ଅଛି। ଆପଣ ମାଛ କିଣିଲା ବେଳେ ଅଲଗା ବିହନ ବି କିଣିପାରିବେ, ଦୋକାନମାନଙ୍କରେ ମିଳିଥାଏ ସେମିତି। ତ ପ୍ରଥମେ ମୁଁ ଏଇ ବିହନରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ବି ପକାଇ ଦେଉଛି, ଆଉ ଏଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ କିଛି ଚୁନା ପିଆଜ ଦେଇଦେଉଛି। ଏଠି ପାଖାପାଖି ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ବେଶୀ ଟିକେ ପିଆଜ ଦେଲେ ୟାର ଟେଷ୍ଟ ବେଶୀ ଭଲ ଆସିବ। ତାପରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏଥିରେ ମୁଁ ପାଖାପାଖି 3 ବଡ଼ ଚାମଚ ଭଳିଆ ଦେଇଦେଉଛି ବେସନ। ବେସନଟା ଆମର ବାଇଣ୍ଡିଂ କରିବାକୁ ସାହାଯ୍ୟ କରିବ। ତାପରେ କିଛି କଟା ଧଣିଆ ପତ୍ର ଆଉ କିଛି ପୋଦିନା ପତ୍ର। ଧଣିଆ ପୋଦିନା ପତ୍ର ନଥିଲେ ବି କିଛି ଫରକ ପଡ଼ିବନି, ସେତିକି ହିଁ ଟେଷ୍ଟି ଲାଗିବ ଆପଣଙ୍କର ବିହନ ବରା। ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ହାତରେ ଗୋଳେଇଲେ ହିଁ ଏଇଟା ଭଲ ଭାବରେ ଗୋଳେଇ ହେଇଥାଏ, ତ ସେଥିପାଇଁ ମୁଁ ହାତରେ ଏଇଟାକୁ ଭଲ ଭାବରେ ଏବେ ଗୋଳେଇ ଦେବି। ଏବେ ତ ବହୁତ ହି ବଢ଼ିଆ ବିହନ ମିଳୁଛି, ଆପଣ ଏମିତି ଘରେ ତିଆରି କରି ଖାଆନ୍ତୁ। ତାପରେ ମୁଁ କିଛି ଅଦା ରସୁଣକୁ ଛେଚି ନେଇଥିଲି, ପାଖାପାଖି ଗୋଟେ ବଡ଼ ଚାମଚ ଭଳିଆ ହବ, ସେଇଟାକୁ ଏଥିରେ ଦେଇଦେଉଛି। ଆଉ ଏଇଟାକୁ ବି ଆମେ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଏଥିରୁ ବରା ପ୍ରସ୍ତୁତ କରିବା। ତ ମୁଁ ଏଠି ତେଲ ନେଇଛି, ଯେଉଁଥିରେ ମୁଁ ମାଛଟା ଅଲରେଡ଼ି ଭାଜିଥିଲି ସେଇ ତେଲ। ତ ନର୍ମାଲି ଆପଣ ସୋରିଷ ତେଲ ହିଁ ନିଅନ୍ତୁ, ଯାହାର ଟେଷ୍ଟଟା ଭଲ ଆସିବ। ତାପରେ ଏଥିରେ ଆମେ ଆମର ଗୋଳିକି ରଖିଥିବା ବିହନକୁ ଦେଇଦେବା। ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ର କରୁଛି, ଆପଣ ଚାହିଁଲେ ଯେମିତି ଛୋଟ କିମ୍ବା ବଡ଼ କରିପାରିବେ। ତ ବିହନକୁ ପୁରାପୁରି ତଳଟା ହବା ପାଇଁ ଛାଡ଼ିଦେବା ପାଖାପାଖି 2-3 ମିନିଟ୍, ଆଉ ତାପରେ ହିଁ ଏଇଟାକୁ ଓଲଟେଇବା। ଦେଖନ୍ତୁ ଗୋଟେ ସାଇଡ୍ ବହୁତ ହି ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ହେଇଗଲାଣି। ତ ମୁଁ ଆର ସାଇଡ୍କୁ ବି ଲେଉଟି ଦେଉଛି। ଏଇଟା ମୁଁ ସ୍ଲୋ ଫ୍ଲେମ୍ରେ କରୁଛି, ତାହେଲେ ଆର ଭିତରଟା କଞ୍ଚା ରହିବନି, ଭଲ ଭାବରେ ହେଇପାରିବ। ତ ସବୁତକ ବରା ଏମିତି ଓଲଟେଇ ଦେବା, ଆଉ ତାର ଆର ପାଖ ବି ଭଲ ଭାବରେ କୁକ୍ ହବାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ ଆଉ କିଛି ସମୟ ପରେ ମୁଁ ଏଇଟାକୁ ଓଲଟେଇ ନେଉଛି। ଆର ଦି ପାଖ ବହୁତ ହି ଭଲ ଭାବରେ ହେଇଗଲାଣି, ଆଉ ଭିତରଟା ବି ଜମା ବି କଞ୍ଚା ନାହିଁ। ତ ସେତେବେଳେ ଜାଣିବେ ଯେ ଆମର ବିହନ ବରା ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ରେଡି ହେଇଯାଇଛି। ତ ଏଇଟାକୁ ଆମେ କାଢ଼ି ନେବା। ତ ଦେଖିଲେ ତ ବିହନ ବରା ତିଆରି କରିବା କେତେ ସହଜ। ହେଲେ ଏହାର ଖାଇବାର ମଜାଟା ହିଁ ନିଆରା। ଏଥିରୁ ଆପଣ ତରକାରୀ ବି ତିଆରି କରିପାରିବେ, ଯେମିତି ମାଛ ତରକାରୀ କରୁଛନ୍ତି, ବିହନକୁ ଏମିତି ବରା କରିକି ସେଥିରେ ପକେଇକି ତରକାରୀ କରିପାରିବେ। ଗୋଟେ ଥର ବରା ଗୁଡ଼ିକୁ ମୁଁ କାଢ଼ି ନେଲା ପରେ ବାକି ବଳକା ବିହନରେ ଆଉ 4ଟି ବରା ବନେଇ ନେବି। ତ ରେଡି ହେଇଗଲା ପରେ ଏଇ ବରା ଗୁଡ଼ିକୁ ଆମେ ଖାଇପାରିବା କଞ୍ଚା ପିଆଜ ସହିତ, ବା ଟିକେ ଲେମ୍ବୁ ଚିପୁଡ଼ି ଦେଲେ ତା ତ ଟେଷ୍ଟ ଆହୁରି ବି ବଢ଼ିଆ ଲାଗିଥାଏ। ତ ଆପଣ ଏଇ ରେସିପିଟା ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ନିହାତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ବଟନରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।